ନୀଳାଞ୍ଚଳ ଟାଟା ଷ୍ଟିଲ୍ କମ୍ପାନୀର ଖାମ ଖିଆଲି ଚିନ୍ତାଧାରା। ହଁ ଆଜ୍ଞା, ଆମେ କହୁଛୁ ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ଅଧୀନରେ ଥିବା ନୀଳାଞ୍ଚଳ ଟାଟା ଷ୍ଟିଲ୍ କମ୍ପାନୀର କଥା। ନୀଳାଞ୍ଚଳ ଟାଟା ଷ୍ଟିଲ୍ କମ୍ପାନୀ ଆଜକୁ ଦୀର୍ଘ 2 ବର୍ଷ ହେବ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକାରୀ ହୋଇ ହଜାର ହଜାର କୋଟି ଟଙ୍କାର ମାଲାମାଲ ହୋଇ ଅର୍ଥ ବଳପୂର୍ବକ ଚାପ ଦେଇ ସ୍ଥାନୀୟ ପ୍ରଶାସନକୁ ଆଗ ଧାଡ଼ିରେ ରଖି ରାସ୍ତା ପ୍ରତି ବାରମ୍ବାର ଗୁହାରି କରି ଆସୁଥିଲେ ସୁଦ୍ଧା କୌଣସି ଫଳକ ପଡ଼ୁନି କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଓ ସ୍ଥାନୀୟ ପୋଲିସ ପ୍ରଶାସନ ବାବୁମାନଙ୍କୁ। ଏଭଳି ମରଣ ଯନ୍ତା ପାଲଟିଛି ନୀଳାଞ୍ଚଳ ଟାଟା ଷ୍ଟିଲ୍ କମ୍ପାନୀର ମୁଖ୍ୟ ରାସ୍ତା। ଅନ୍ୟପଟେ ଉକ୍ତ ରାସ୍ତା ଦେଇ ସ୍କୁଲ, ରୋଗୀ ବୁହା, ଆମ୍ବୁଲାନ୍ସ ଗାଡ଼ି, ପଥଚାରୀ ଓ କଲେଜ ଛାତ୍ରଛାତ୍ରୀ ଯିବା ଆସିବା କରିଥାନ୍ତି। ଟିକେ ଭଲ ଭାବେ ନଜର ପକାନ୍ତୁ ଆଜ୍ଞା ରାସ୍ତାର ସୁନ୍ଦରତାକୁ। କିଭଳି ଭାବେ ରାସ୍ତା ମଝିରେ ମାଲବାହୀ ଟ୍ରକ୍ ସହିତ ଟ୍ରାଭେଲର୍ର ଗାଡ଼ି ମଧ୍ୟ ଜାମ୍ ହୋଇ ଲାଗି ରହିଛି। ତେବେ କେମିତି ଯାତାୟତ କରିବେ ସେଠାକାର ଲୋକେ ତାହା ନେଇ ସାଧାରଣରେ ପ୍ରଶ୍ନବାସୀ ସୃଷ୍ଟି କରୁଛି। ତେବେ ଦେଖିବାକୁ ବାକି ରହିଲା ସ୍ଥାନୀୟ ଜନତାଙ୍କର ଗୁହାରି ଶୁଣିବାକୁ ଅଛି କିଏ ଖଣି କର୍ତ୍ତୃପକ୍ଷ ନା ସ୍ଥାନୀୟ ପୋଲିସ ପ୍ରଶାସନ, ତାହା ସମୟ କହିବ। ସୁନ୍ଦରଗଡ଼ରୁ ଜିତେନ ବାରିକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।